ब्रेक पर स्वागत। द्वितीय प्रसंग उपरे वितर्क आरंभ करिबा। वितर्कर प्रसंग रहिछि राज्यसभा रेस रे आज बाजी मारि नैछन्ति नरेन्द्र स्वाई। नरेन्द्र स्वाई रेस रे थिबार नै कोनोसी प्रकार चर्चा आसी नथिला एवं शेषरे बिजु जनता दल सुप्रीमो नवीन पटनायक नरेन्द्र स्वाईंकर नाँ को घोषणा करिछन्ति एवं सबुबेले विरोधी को चकमा दबार नजीर रखिथिबा नवीन पटनायक गणमाध्यम समस्त आकलन को आज चकमा देदेले। कारण कहार भी आकलन भितर नरेन्द्र स्वाईंकर नाँ कौनसी जगार भी स्थान पाई नथिला। नरेन्द्र स्वाईं को टिकेट दिया जाइछि राज्यसभा उपनिर्वाचन। कल्पतरु दास का देहांत पर जो गोटी आसन खाली पड़ी पाखापाखि तीन वर्ष आठ मास पई रहिबो नरेन्द्र स्वाईंकर कार्यकाल। किंतु सबुठ बड़ कथा आसुछि जे केउ आधार रे बिजु जनता दल सुप्रीमो नवीन पटनायक नरेन्द्र स्वाईं को चूज करिछन्ति। सेठी अनुगत्य ना दक्षता कहा को अधिका गुरुत्व दिया जाइछि। आम सहित दुई जन अतिथि सामिल होइछन्ति श्रीत दिलीप शतपथी रेसिडेंट एडिटर बिजनेस स्टैंडर्ड आम सहित तेजेश्वर परिडा सामिल होती विजु जनता दल नेता अपन उभय को स्वागत करुच्छी कनक न्यूज को। बर्तमान श्रीत दिलीप शतपथी गणमाध्यम प्रतिनिधि हिसाब से समस्त स्पेकुलेसन करती आकलन करती कि आकलन सब भूल हो गले गोटे कष्ट लगी था कष्ट से बढ़ी जाए कि जितेबाद नरेन्द्र स्वाईं आसी टिकेट नहीं जाती आपन को कौन लगे क्यों आधार में आज विजु जनता दल सुप्रीमो नवीन पटनायक नरेन्द्र स्वाईं को टिकेट दे। प्रथम कथा कहूँ जे जे नवीन पटनायक सरकार रे आकलन जिते प्राय आप देखिए मीडिया रे सब प्राय मान अधिकांश आपन सबुगुड़ी बोली किंतु अधिकांश आकलन सब भूल प्रमाणित होती कहीं सी जोबले निष्पत्ति सी आकलन ठारु आगे गोटे संपूर्ण भाव अलग निष्पत्ति तेणु एथर मत से मत खाईगले मीडिया बाला जो चर्चा चलता जो जीवे बिली जी सब राज्यसभा को तेणु आउ गोटे कथा जे ये आम जहाँ देखी आस विशेषकर राज्यसभा जो नॉमिनेशन आपड़ जब तार ट्रैक रिकॉर्ड देखिए तेल मुझे विशेष भाव में आश्चर्य नुहे जे नरसिंह स्वईं नरेन्द्र स्वईं जो को जो नॉमिनेशन करागला से विशेष भाव में आश्चर्यजनित नुहे कहीं जदि आपड़ जो आज जो मैंने जो डिबेट्र विषय रखिंट जे आनुगत्य ना दक्षता मुझे कह संपूर्ण भाव आनुगत्य उपर ही चयन हो एवं आपण जदि सही ट्रैक रिकॉर्ड रे जिबे ताले मु भावुची जे नरेन्द्र स्वाईं ठारु आउ बधे आनुगत्य लोक केही नथिबे आनुगत्य लोक केही नथिबे कहीं जदि बिजु पटनायक जेतेबेले भी मुख्यमंत्री थिले सेबेटु से जनता दल कार्यालय को संभाली आसछंती एवं तापर बिजु जनता दल हेला परे मध्ये से मध्ये से ऑफिस ताकू संभाली आसछंती सी कोनोसी केबे निर्वाचन रे लढी नथिले कि आपणकर एमएलए हो एमपी हो कोनोसी निर्वाचन रे सी लढी नथिले किंबा केवल कॉर्पोरेशन रा जहां तांकू अवस्थापित करा जायतिला अध्यक्ष भाव में विहन कॉर्पोरेशन एवं ओटीडीसी से अच्छा किंतु ता छड़ा विशेष भाव में पदपदवी में नथिले केवल जनता दल बा पार्टी रा केवल जहां कार्य से देखुथिले तेणु तांकठारु मु भावुची आउ अधिक अनुगत्य लोक भी नथिबे जतिकि लिस्ट रे आसाई थिले से दृष्टि मु कहिबी जे एवं खाली जे से अनुगत्य बोली गले एवं ता पूर्वरु मध्ये आपण देखिबे ट्रैक रिकॉर्ड जे सबुबेले सेइटा को प्राधान्य दिया जायछि दक्षता अपेक्षा। ओके दक्षता अपेक्षा अनुगत्य श्री तो तेजेश्वर परिडा वर्तमान समय सबुठ गुरुत्वपूर्ण कि दक्षता थी लोक आ राजनीति को आसबे जो मैंने आसबे अनुगत्य गोटे सब कह दलर सुप्रीमो प्रति जार अनुगत्य अधिका सीए टिकेट पाइब सीए आसबर टैलेंट थाउ न था सीए क्यों राज्यसभा प्रतिनिधित्व करेंगे आकलन करवा मापदंड रखनी अनुगत्य को वर्तमान समय गुरुत्व दे दिया जाए। स्वयं बाबू गोटे आज प्रश्न ये पचारे चाहिए आज्ञा जे गोटे चासी परिवार रा पुओ गोटे समाजवादी नेता जड़े आडवोकेट जड़े लॉ प्रैक्टिशनर जड़े उच्च शिक्षित जड़े दी दीटा बड़ बड़ कॉर्पोरेशन को संभालिथिबा नेता जड़े राजनैतिक जड़े दक्ष पारंगम राजनैतिक जड़े अभिज्ञ राजनैतिक से दक्षता एवं ता सहित दलपति अनुगत्य नीति प्रति अनुगत्य एवं दलर नेता प्रति जी यहाँ स्वाभाविक कथा तेणु ये सबुठी कौटी प्रश्न उठू दक्षतार कौट प्रश्न रखी सीत तेजेश्वर परिडा आपड़ मत प्रश्न रखिले मोर आपण को पलटा प्रश्न रही है ये दक्षता यही मापदंड हिसाब से जोटा वर्तमान समय उपस्थापन कले तीन वर्ष आठ मसीहा पदवी कहीं आठ मास खाली हो छ वर्षिया पद
15 ବର୍ଷ ଧରି ବିଜୁ ଜନତା ଦଳକୁ ସେ ବିଜୁ ଜନତା ଦଳ ସ୍ଥାପନ ହେବା ଦିନଠାରୁ ସେ ବିଜୁ ଜନତା ଦଳ ସହିତ ଜଡ଼ିତ ଅଛନ୍ତି। ବାହାରୁ ଲୋକଙ୍କୁ ଆଣି ଆପଣମାନେ ଦଳରେ ମିଶାଇ ରାଜ୍ୟସଭାକୁ ପଠାଇ ଦେଇପାରନ୍ତି, କିନ୍ତୁ ସେତେବେଳେ ଆଙ୍କର ଦକ୍ଷତା ଆପଣଙ୍କୁ ଦେଖାଯାଉନଥିଲା। ଆଜି ଯେତେବେଳେ ଗୋଟେ 3 ବର୍ଷ 8 ମାସ ପାଇଁ ଖାଲି ପଡ଼ିଲା, ସେତେବେଳେ ଲୋକ ଖୋଜା ପଡ଼ିଲା, ସେତେବେଳେ ନରେନ୍ଦ୍ର ସ୍ୱାଇଁଙ୍କର ଚେହେରା ସାମ୍ନାକୁ ଆସିଲା, ସେତେବେଳେ ଆପଣଙ୍କୁ ଚଷା ପୁଅ ଦେଖାଯାଉନଥିଲେ, ସେତେବେଳେ ଆପଣଙ୍କୁ ଜଣେ ଲ ପ୍ରାକ୍ଟିସନର ହିସାବରେ ଦେଖାଯାଉନଥିଲେ, ସେତେବେଳେ ଜଣକୁ ବିଶିଷ୍ଟ ରାଜନେତା ହିସାବରେ ଆପଣଙ୍କୁ ଦେଖାଯାଉନଥିଲେ, ଆଜି ଦଳର ସୁପ୍ରିମୋଙ୍କୁ ଦେଖାଗଲେ। ଦେଖନ୍ତୁ, କିଏ ଦଳ ଯେତେବେଳେ ଗୋଟେ ନିଷ୍ପତ୍ତି ନିଏ ସେ ସମୟରେ, ଯେତେବେଳେ ନରିବାବୁ ବା ନରେନ୍ଦ୍ର ବାବୁ ସେତେବେଳେ ନିଶ୍ଚିତ ଭାବରେ ତାଙ୍କର ମାନେ ଦଳ ଯେତେବେଳେ ଗୋଟେ ନିଷ୍ପତ୍ତି ନେଲା ଯେ ତାଙ୍କୁ ପଠାଯିବ ବୋଲି, ଏବଂ ସେତେବେଳେ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଯେତିକି ଜାଣିଛି ସେ ଏତେ ମାନେ ବଢ଼ିଆ କାମ କରନ୍ତି, ଏବଂ ଆଜିର ଦିନରେ ମୁଁ ଆପଣଙ୍କୁ କହିରଖେ ରାଜ୍ୟସଭାରେ ଅଭିଜ୍ଞ ଅନୁଭବୀ ଲୋକ, କାରଣ କଳ୍ପତରୁ ବାବୁଙ୍କ ଜାଗାରେ ଯେଉଁ ଆସନଟି ଖାଲି ପଡ଼ିଛି ଆମକୁ ଜଣେ ଅଭିଜ୍ଞ ଅନୁଭବୀ ଲୋକ ଜଣେ ଦରକାର, ଏବଂ ସେଇଠି ଯେତେବେଳେ ଯାଉଛନ୍ତି ଏବଂ ଏଇ 5 ବର୍ଷ 3 ବର୍ଷ 8 ମାସ ତା ଭିତରେ ଗୋଟେ ଏତେ ବଡ଼, ବା 6 ବର୍ଷ 3 ବର୍ଷ 8 ମାସ ଏଇ ଆ ଭିତରେ ଗୋଟେ ବିରାଟ ବଡ଼ ଏମିତି କିଛି ଗୋଟେ ପାର୍ଥକ୍ୟ ନାହିଁ। ଏବଂ ଆଉ ଗୋଟେ କଥା ମୁଁ ଏଇଠି କହିରଖିବି ଯେ ଯେଉଁ କଥା କହିଲେ ଅନ୍ୟ ସମୟରେ ଦେଖାଯାଉଥିଲା, ଅନ୍ୟ ସମୟରେ ଦେଖାଯାଉନଥିଲା ସେ କଥା ନୁହେଁ, କାରଣ ଜଣେ ସେ ଯେହେତୁ ଦଳର ସାଧାରଣ ସମ୍ପାଦକ ଥିଲେ, ଆପଣ ଜାଣିଛନ୍ତି ଦଳର ପ୍ରତ୍ୟେକ କାମରେ ସେ ସବୁବେଳେ ଆଗରେ ରୁହନ୍ତି, ତାଙ୍କ ଦସ୍ତଖତରେ ହିଁ ସବୁ କଥା ହୁଏ, ଏବଂ ସେଇଥିପାଇଁ କି କେଉଁଠି ନା କେଉଁଠି ତାଙ୍କର ଭୁବନେଶ୍ୱରରେ ପାର୍ଟି ହେଡ଼କ୍ୱାର୍ଟରରେ ସବୁବେଳେ ତାଙ୍କର ଆବଶ୍ୟକତା ଥାଏ, କାରଣ ଆମେ ଜାଣିଛୁ ଆମେ ଯେତେବେଳେ ଯୁଆଡ଼େ ନିର୍ବାଚନ ଲଢ଼ିବାକୁ ଯାଉ, ମାନେ ଯେଉଁଠି ନିର୍ବାଚନ ପରିଚାଳନା କରିବାକୁ ଯାଉ, ଯେତେବେଳେ ଯେକୌଣସି ଦଳୀୟ କାର୍ଯ୍ୟକ୍ରମରେ ଆମେ ଗଲେ ନରିବାବୁଙ୍କ ପାଖରୁ ଦେଖା କରିକି ସେ ସବୁବେଳେ ଆମକୁ ଇଏ କରନ୍ତି, କେଉଁଠି ନା କେଉଁଠି ଜଣେ ଯାହାକୁ ଆମେ କହୁଛେ ପୂର୍ଣ୍ଣକାଳିକ ଫୁଲ୍ ଟାଇମର୍, ସେଇଭଳି ବ୍ୟକ୍ତିତ୍ୱଙ୍କର ଆବଶ୍ୟକତା ସବୁବେଳେ ଦଳ ପାଇଁ ଥିଲା, ରହିଛି, ରହିବ ମଧ୍ୟ, ଯେଉଁଥିପାଇଁ କି ଭୁବନେଶ୍ୱରରେ ପାର୍ଟି ଅଫିସରେ ପାର୍ଟି ହେଡ଼କ୍ୱାର୍ଟରରେ ଜଣେ ସେଇଭଳିଆ ସଂଗଠକ ସେଇଭଳିଆ ଅଭିଜ୍ଞ ଅନୁଭବୀ ଲୋକର ଆବଶ୍ୟକତା ଥିଲା। ଶୁଣିବାକୁ ଭଲ ଲାଗିଲା ସୀତା ତେଜ୍ୱର ପରିଡ଼ା, କିନ୍ତୁ ତା ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଯେ ବର୍ତ୍ତମାନ ସମୟରେ ଏଇ ଦକ୍ଷତା ମାପିବା ପାଇଁ କାହିଁକି 15 ବର୍ଷ ସମୟ ଲାଗିଗଲା? ନାଇଁ ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ ମାତ୍ର 10ଟି ରାଜ୍ୟସଭା ଆସନ ରହିଛି, ତା ଭିତରୁ ଆପଣ ଜାଣିଛନ୍ତି ଆମେ ବିଭିନ୍ନ ଯେଉଁ ନେତାମାନେ ଅଛନ୍ତି ଦଳର ବିଭିନ୍ନ ପ୍ରକାର, ଆପଣ ଜାଣିଛନ୍ତି କ୍ରୀଡ଼ା କ୍ଷେତ୍ରରୁ ଜଣେ ଯାଇଛନ୍ତି, ସିନେମା କ୍ଷେତ୍ରରୁ ଜଣେ ଯାଇଛନ୍ତି, ଆପଣ ଜାଣିଛନ୍ତି ସଂସ୍କୃତି କ୍ଷେତ୍ରରୁ, ତେଣୁ ବିଭିନ୍ନ କ୍ଷେତ୍ରରୁ ଯେତେବେଳେ ବିଭିନ୍ନ କ୍ଷେତ୍ରରୁ ହେଉ ବା ବିଭିନ୍ନ ଅଞ୍ଚଳରୁ ହେଉ ଯେତେବେଳେ ବିଭିନ୍ନ ଲୋକମାନେ ଯାଇଛନ୍ତି, କେବଳ ତ ରାଜନୈତିକ ବ୍ୟକ୍ତି ବିଶେଷ ନୁହନ୍ତି, ଯେତେବେଳେ ଅନୁଭବ ମହାନ୍ତି ଯାଇଛନ୍ତି ବା ସ୍ପୋର୍ଟସରୁ ଦିଲ୍ଲୀପ ତିର୍କି ଯାଇଛନ୍ତି, ଏମାନେ ସବୁ ଦଳର ମଧ୍ୟ ନେତା, ଏବଂ ତା ସହିତ ସେମାନଙ୍କର ମଧ୍ୟ ବିଭିନ୍ନ ଦିଗରେ ତାଙ୍କର ମଧ୍ୟ ପାରଦର୍ଶିତା ରହିଛି। ଓକେ, ସୀତା ତେଜ୍ୱର ପରିଡ଼ା, ନରେନ୍ଦ୍ର ସ୍ୱାଇଁଙ୍କ କ୍ଷେତ୍ରରେ ସବୁଠୁ ଅଧିକା ଆନୁଗତ୍ୟ କାମ କଲା ବୋଲି କୁହାଯିବ କି? କାରଣ ଦୀର୍ଘ ଦିନ ଧରି କୌଣସି ପଦବୀ ପାଉନଥିଲେ, ନିର୍ବାଚନ ଲଢ଼ିବାର ସୁଯୋଗ ବିଜୁ ଜନତା ଦଳ ତାଙ୍କୁ ଦେଇନଥିଲା, 2-2 ନିଗମର ଅଧ୍ୟକ୍ଷ ପଦ ସେ ଥିଲେ, ପ୍ରଥମେ ବିହନ ନିଗମ ଏବଂ ବର୍ତ୍ତମାନ ସମୟରେ ସେ ଓଟିଡିସିର ଚେୟାରମ୍ୟାନ୍ ହିସାବରେ ଦାୟିତ୍ୱ ତୁଲାଉଥିଲେ, ତେଣୁ ଦୀର୍ଘ ବର୍ଷ ଧରି ଜନତା ଦଳ ପରିବାରରୁ ସେ ରହିଆସିଛନ୍ତି, ପ୍ରଥମେ ବିଜୁ ପଟ୍ଟନାୟକଙ୍କ ସହିତ କାର୍ଯ୍ୟ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କ ସହିତ ସେ ବିଜୁ ଜନତା ଦଳ ସହିତ ଜଡ଼ିତ ଅଛନ୍ତି, ସେ ଦୃଷ୍ଟିକୋଣରୁ ଆନୁଗତ୍ୟ ଅଧିକା ମାତ୍ରାରେ କାମ କଲା କି ନରେନ୍ଦ୍ର ସ୍ୱାଇଁଙ୍କ ପାଇଁ? ଦକ୍ଷତା ଯଦି ଆପଣଙ୍କ ହିସାବରେ ଆନୁଗତ୍ୟ ତାକୁ ଅଧିକା ଡୋମିନେଟ୍ କଲା କି? ଗୋଟିଏ ନୀତି, ଗୋଟିଏ ଆଦର୍ଶ, ଗୋଟିଏ ପରିବାର ପ୍ରତି, ଗୋଟେ ବିଜୁ ଜନତା ପରିବାର ବା ବିଜୁ ଜନତା ଦଳ ପରିବାର ପ୍ରତି ଜଣଙ୍କର ଆନୁଗତ୍ୟ ଯଦି ରହିଛି, ଏଠି ଭୁଲ କେଉଁଠି ରହିଛି? ସେ ତ ଆମ ଦଳକୁ ଭଲ ପାଉଛି। ଗୋଟେ କୋର୍ଟ କରିବାକୁ ଚାହିଁବି, ଆପଣଙ୍କ ଦଳର ଲୋକସଭା ସାଂସଦ ବୈଜୟନ୍ତ ପଣ୍ଡା ଗତକାଲି ଏକ ଲେଖା ଲେଖିଥିଲେ ଟାଇମ୍ସ ଅଫ୍ ଇଣ୍ଡିଆରେ ବା ଜାତୀୟ ଗଣମାଧ୍ୟମରେ, ଯେଉଁଠି କୁହାଯାଉଥିଲା ଯେ ବର୍ତ୍ତମାନ ସମୟରେ ରାଜ୍ୟର ସ୍ୱାର୍ଥ ଅପେକ୍ଷା ଦଳୀୟ ନେତାଙ୍କର, ଯଦିଓ ସେଟା ବିଜୁ ଜନତା ଦଳ ପ୍ରତି ନଥିଲା, ଓଭରଅଲ୍ ସେ ଲେଖାଯାଇଥିଲା, ମୁଁ ସେଥିପାଇଁ କୋର୍ଟ କରୁଛି, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ରାଜ୍ୟସଭା ପାଇଁ ଯେକୌଣସି ଦଳ ଯାହାକୁ ବି ପ୍ରାର୍ଥୀ ହିସାବରେ ଚୁଜ୍ କରୁଛି, ସେ ରାଜ୍ୟର ସ୍ୱାର୍ଥ ଅପେକ୍ଷା ଦଳର ସ୍ୱାର୍ଥ ଏବଂ ଦଳ ନେତାଙ୍କର ସ୍ୱାର୍ଥ ଅଧିକା ଦେଖୁଛି କି? ଦେଖନ୍ତୁ, ବୈଜୟନ୍ତ ବାବୁ ମଧ୍ୟ ଗୋଟିଏ ଦଳର ସାଂସଦ, ଗୋଟିଏ ଦଳର ଟିକେଟ୍ ନେଇକି ଶଙ୍ଖ ଚିହ୍ନରେ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ସେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ସାଂସଦ ହୋଇଛନ୍ତି, ତେଣୁ ବୈଜୟନ୍ତ ବାବୁ ତ ଇଣ୍ଡିପେଣ୍ଡେଣ୍ଟ ହୋଇନାହାନ୍ତି, ତେଣୁ କେଉଁଠି ନା କେଉଁଠି ସିଏ ଯେଉଁମାନେ ବି କହୁଛନ୍ତି, ବୈଜୟନ୍ତ ବାବୁ ଗୋଟେ ଯେହେତୁ ଗୋଟେ ଇଂରାଜୀ ସମ୍ବାଦପତ୍ରରେ ଲେଖିଛନ୍ତି, ତେଣୁ ସିଏ ଗୋଟେ ତାଙ୍କର ଗୋଟେ ମତ ଦେଇଛନ୍ତି ଯେ, କିନ୍ତୁ କଥା ହେଉଛି ଗୋଟିଏ ଦଳ, ଗୋଟିଏ ଆଞ୍ଚଳିକ ଦଳ ହେଉ ବା ଜାତୀୟ ଦଳ ହେଉ, ଜାତୀୟ ଦଳ ହେଉ ଯେକୌଣସି ଦଳ ହେଉ, ଗୋଟେ ଏଜେଣ୍ଡା, ଗୋଟେ ତାର ମେନିଫେଷ୍ଟୋ ଅଛି, ଆକୁ ନେଇକି ଗୋଟେ ଆଦର୍ଶ ଅଛି, ତାକୁ ନେଇକି ଲଢେ, ନିର୍ବାଚନ ଲଢେ ବା ତାର ଲୋକଙ୍କ ପାଖକୁ ଯାଏ। ଯେତେବେଳେ ଗୋଟେ ଆଞ୍ଚଳିକ ଦଳ ହେଉଛି ଏବଂ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଆଞ୍ଚଳିକ ଦଳର ସବୁବେଳେ ଆଭିମୁଖ୍ୟ ରହିଛି ରାଜ୍ୟର ବିକାଶ, ଏବଂ ସେଥିପାଇଁ କି ରାଜ୍ୟସଭାରେ, ମୁଁ ଆଉ ଗୋଟେ କଥା ଏଠି କହି ରଖିବାକୁ ଚାହେଁ, ରାଜ୍ୟସଭାରେ ବର୍ତ୍ତମାନ ଯାହା ସ୍ଥିତି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେତେବେଳେ ବିହାରରୁ ହାରିଯାଇଛି, ସିଏ ରାଜ୍ୟସଭାରେ ତାଙ୍କର ତ ଆପଣ ଜାଣିଛନ୍ତି ସିଟ୍ ବର୍ତ୍ତମାନ ଆହୁରି ମଧ୍ୟ କମିବ। ବର୍ତ୍ତମାନ ବିଜୁ ଜନତା ଦଳ, ଆପଣ ଜାଣିଛନ୍ତି ଲାଷ୍ଟ ଯେତେବେଳେ ପାର୍ଲାମେଣ୍ଟରୀ ଗୋଟେ ମିଟିଂ ହେଇଥିଲା, ସବୁ ପାର୍ଲାମେଣ୍ଟରୀ ବୋର୍ଡର ମିଟିଂରେ ମଧ୍ୟ ହେଇଛି, ଏବଂ ସବୁ ଏମ୍ପି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର କ'ଣ ନିର୍ଦ୍ଦିଷ୍ଟ ଷ୍ଟାଣ୍ଡ ରହିବ, ଏବଂ ସେଥିପାଇଁ କି କେଉଁଠି ନା କେଉଁଠି ଗୋଟେ ବହୁତ ଆବଶ୍ୟକତା, କାରଣ କଳ୍ପତରୁ ବାବୁ ଏତେ ଅନୁଭବୀ ନେତା ଥିଲେ, ସେ ନିଜେ ପୂର୍ବରୁ ପାର୍ଲାମେଣ୍ଟରୀ ଆଫେୟାର୍ସର ମିନିଷ୍ଟର ମଧ୍ୟ ଥିଲେ, ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେ ସ୍ଥାନକୁ ଯିଏ ଯିବେ
ତାଙ୍କର ଗୋଟେ ଅନୁଭବ ରହିଥିବା ଦରକାର ସେ ଅନୁଭବୀ ନେତାଙ୍କୁ ରାଜ୍ୟସଭାରେ ଦଳୀୟ ନେତା କରିଦେବାର ଆବଶ୍ୟକତା ଅଛି କି ନାଇଁ ଯଦି ଅନୁଭବୀ ନେତାଙ୍କୁ ଦଳ ପ୍ରକୃତିରେ ଅଧିକାର ନିଡ୍ କରୁଛି ଗୋଟେ ଦିଲ୍ଲୀ ତିର୍କୀ ସ୍ପୋର୍ଟସ୍ ଜଗତରୁ ଆସିଥିଲେ ପ୍ରଥମ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଗଲେ ବର୍ତ୍ତମାନ ସମୟରେ ସେ ରାଜ୍ୟସଭାରେ ଦଳୀୟ ନେତା ଅଛନ୍ତି ସେ ଦୃଷ୍ଟିକୋଣରୁ ଯଦି ଦଳ ଏକ୍ସପିରିଏନ୍ସ ନିଡ୍ କରୁଛି ଯଦି ଦଳ ଅନୁଭବ ଆବଶ୍ୟକ କରୁଛି ସେହି ସମୟରେ ବୈଷ୍ଣବ ପରିଡ଼ା ଆପଣଙ୍କ ଦଳରୁ ଅଛନ୍ତି ସେହି ସମୟରେ ଏୟୁ ସିଂହ ଦେଓ ଅଛନ୍ତି ସେହି ସମୟରେ ଭୂପିନ୍ଦର ସିଂହଙ୍କୁ ଆମେ ଦେଖିବାକୁ ପାଉଛୁ ଏଭଳି ଗୋଟିଏ କ୍ଷେତ୍ରରେ ନରେନ୍ଦ୍ର ସ୍ୱାଇଁ ଯେତେବେଳେ ଯାଉଛନ୍ତି ଯଦି ସେ ଢେର ଅଭିଜ୍ଞ ଏବଂ ଦଳ ପାଇଁ ଅଧିକା କାର୍ଯ୍ୟରେ ଆସିପାରିବେ ରାଜ୍ୟସଭାରେ ଦଳୀୟ ନେତା ପଦ ଦିଆଯିବା ଦରକାର ଗୋଟେ କଥା କହିବି ରାଜ୍ୟସଭାରେ ଯିଏ ସାଂସଦ ହେଇକି ଯାଉଛନ୍ତି ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଲୋକସଭା ଆସନ ଭଳିଆ ଗୋଟେ ନିର୍ଦ୍ଦିଷ୍ଟ କନଷ୍ଟିଚୁଏନ୍ସି ନାହିଁ ସାରା ରାଜ୍ୟ ତାଙ୍କର ମୁଁ ଭାବୁଛି ନରେନ୍ଦ୍ର ସ୍ୱାଇଁ ଜଣେ ଏମିତି ନେତା ଯିଏକି ନବୀନ ପଟ୍ଟନାୟକଙ୍କର ସୈନିକ ହିସାବରେ ନବୀନ ପଟ୍ଟନାୟକଙ୍କର ଜଣେ ମାନେ ବିଜୁ ଜନତା ଦଳର ଜଣେ ସୈନିକ ହିସାବରେ ଜନତା ଦଳର ଜଣେ ସୈନିକ ହିସାବରେ ସେ ମାନେ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ତାକୁ ଯାଇଛନ୍ତି ପହଞ୍ଚନ୍ତି ଜାଣିଛନ୍ତି ତେଣୁ ଗୋଟେ କଥା କହିବି ତାଙ୍କର ଯୋଉ ନିଶ୍ଚିତ ଭାବରେ ତାଙ୍କର ଯୋଉ କାର୍ଯ୍ୟକାଳ ରହିବ ସେ ସମୟରେ ସେ ସାରା ରାଜ୍ୟରେ ବିକାଶ କରିବା ପାଇଁ କି ଚିନ୍ତା କରିବେ ଏବଂ ନବୀନ ବାବୁଙ୍କର ବାର୍ତ୍ତା ନେଇକି ସାରା ରାଜ୍ୟରେ ପହଞ୍ଚିବେ ଏଇଟା ଗୋଟେ ବଡ଼ କଥା ଯେହେତୁ ଦିଲ୍ଲୀପ ଶତପଥୀ ପ୍ରକୃତରେ ଦକ୍ଷତା ମାପିବାକୁ 15 ବର୍ଷ ସମୟ ଗୋଟିଏ ସମୟ ଦରକାର ଥିଲା କି ନବୀନ ପଟ୍ଟନାୟକ ଯେଉଁଠି ଦକ୍ଷତା ମାପି ସେ ମନ୍ତ୍ରୀମାନଙ୍କୁ ମନ୍ତ୍ରୀମଣ୍ଡଳରୁ ବିଦା କରିପାରନ୍ତି ସଚିବମାନଙ୍କୁ ଅଦଳ ବଦଳ କରନ୍ତି ଦକ୍ଷତା ଏବଂ ଆନୁଗତ୍ୟ ସେଠି ଯୋଗ୍ୟତା ଗୋଟିଏ ମଧ୍ୟ ରହିଥାଏ ସେହି ଦକ୍ଷତା ମାପିବାରେ ନରେନ୍ଦ୍ର ସ୍ୱାଇଁଙ୍କର ନବୀନ ପଟ୍ଟନାୟକଙ୍କୁ 15 ବର୍ଷ ସମୟ ଲାଗିଲା କି ବୁଝା ପଡ଼ିବ କି ଆଜି ଦିନରେ ନାଇଁ ନରେନ୍ଦ୍ର ବାବୁ ଯଦି ଯେତିକି ଆନୁଗତ୍ୟ ତାଙ୍କର ଥିଲା ଯେତିକି ସେ ଦଳ ପାଇଁ କରିଥିଲେ ଯେତିକି ତାଙ୍କର ଦଳୀୟ ଅଫିସକୁ ତାକୁ ପରିଚାଳନା କରିବା ପରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଯାହା ଥିଲା ମୁଁ ଭାବୁଛି ବୋଧେ ତାଙ୍କୁ ଆଗରୁ ମଧ୍ୟ ପଠାଇବାର ଦରକାର ଥିଲା କିନ୍ତୁ ଯାହା ହଉ କିନ୍ତୁ ଯେ ଦେଖିବେ ଯେ ବର୍ତ୍ତମାନର ଯେଉଁ ସ୍ଥିତି ସେଥିରେ ଆନୁଗତ୍ୟ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଛି ମୁଁ କାହିଁ କହିବି ଯେ ଆପଣ ଦେଖନ୍ତୁ ବର୍ତ୍ତମାନ ଲୋକସଭାରେ ଆମର ପ୍ରାୟ 20 ସାଂସଦ ଅଛନ୍ତି ଆମର ବିଜେଡ଼ିର ଏବଂ ରାଜ୍ୟସଭାରେ 10-8 ଜଣ ଅଛନ୍ତି କେବଳ ଯଦି ରଞ୍ଜିତ ବିଶ୍ୱାଳ ଏଭି ସ୍ୱାମୀଙ୍କୁ ସାଂସଦ ପ୍ୟାରିମୋହନ ମହାପାତ୍ର ବର୍ତ୍ତମାନ ସମୟରେ ସ୍ୱାଧୀନ ହିସାବରେ ସ୍ୱାଧୀନ ହିସାବରେ ଯାଉଛନ୍ତି ସିଏ ଯାଉଛନ୍ତି ଏବଂ ଏଭି ସ୍ୱାମୀ ଆଉ ରଞ୍ଜିତ ବିଶ୍ୱାଳ 3 ଜଣଙ୍କୁ ଆପଣ ଛାଡ଼ି ଦେଇପାରନ୍ତି ତେଣୁ ଆଉ 7 ଜଣ 27 ଜଣ ସାଂସଦ ତା ଭିତରୁ ଆପଣ ଦେଖନ୍ତୁ ତାଙ୍କର ପାର୍ଟିସିପେସନ ସାଂସଦରେ କ'ଣ ଗତକାଲି ରାଜ୍ୟସଭାରେ 3-4 ଜଣ ଆପଣ ସାଂସଦଙ୍କୁ ଛାଡ଼ିଦେଲେ ଏଇ ଯେଉଁ ରହିଲେ 27 ଜଣଙ୍କ ଭିତରୁ 4-5 ଜଣଙ୍କୁ କେବଳ ଆପଣ ଛାଡ଼ିଦେଲେ ଆଉ ଅନ୍ୟମାନଙ୍କର ପାର୍ଟିସିପେସନ୍ କ'ଣ ତେଣୁ ସେଉଥିରୁ ଜାଣିପାରିବେ ଯେ କେମିତି ଦକ୍ଷ ଲୋକ ଯାଉଛନ୍ତି ସଂସଦକୁ ଏବଂ ବିଶେଷ କରି ରାଜ୍ୟସଭାରେ ଯେତେବେଳେ ଯେଉଁ ଚୟନ କରାଯାଉଛି ଯେଉଁମାନେ ଯାଉଛନ୍ତି ରାଜ୍ୟସଭାର ଉଦ୍ଦେଶ୍ୟ ଯେତେବେଳେ ବି ଯେତେବେଳେ ଫର୍ମେସନ୍ ହେଇଥିଲା ସେଇଟାକୁ ସେଥିପାଇଁ କୁହାଯାଏ ଇଂରାଜୀରେ ଅପର୍ ହାଉସ୍ ବୋଲି ଅପର୍ ହାଉସ୍ ମାନେ ସେଠିକି ନୋମିନେସନ୍ ହେଇକି ଯେଉଁମାନେ ଯାଆନ୍ତି ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ପାରଦର୍ଶିତା ଥାଏ ଆମର ଠିକ୍ ଅଛି ଆମର ଯେଉଁ କଥା କହୁଥିଲେ କି ଯେ କ୍ରୀଡ଼ା କ୍ଷେତ୍ରରୁ କି ସିନେମା କ୍ଷେତ୍ରରୁ କିନ୍ତୁ ଏଇ ଜଣେ 2 ଜଣଙ୍କୁ ଛାଡ଼ିଦେଲେ ଆଉ ଅନ୍ୟ ଦେଖନ୍ତୁ ଅନ୍ୟ ଯେଉଁମାନେ ସାଂସଦ ଅଛନ୍ତି ସେମାନଙ୍କର କେଉଁ କ୍ଷେତ୍ରରେ କ'ଣ ପାରଦର୍ଶିତା ଅଛି ତେଣୁ ଏଇଟା କାହିଁକିନା ଗୋଟେ ରାଜ୍ୟସଭାକୁ ସବୁବେଳେ ଧରାଯାଏ ଗୋଟେ ଆପଲିଟିକାଲ୍ ବଡି ହିସାବରେ ସେଠି ବରିଷ୍ଠ ଲୋକମାନେ ଯେଉଁମାନେ ସେମାନେ ବିଭିନ୍ନ ସେମାନେ ଚିନ୍ତାଶୀଳ ବ୍ୟକ୍ତିମାନେ ସେମାନଙ୍କର ବିଭିନ୍ନ ରାଷ୍ଟ୍ରର ବିଭିନ୍ନ ସମସ୍ୟା ସମ୍ପର୍କରେ ସେମାନେ ତାଙ୍କର ମତ ପ୍ରକାଶ କରିବା ପାଇଁ ଗୋଟେ ଫୋରମ୍ ସେଇଟା କାହିଁକିନା ଯେଉଁଟା ଲୋକସଭା ରହିଲା ସେଥିରେ ପଲିଟିକାଲ୍ ଲୋକ ସେ ପଲିଟିକାଲ୍ ଆଙ୍ଗେଲ୍ରୁ ବେଶୀ ଡିସ୍କସନ୍ କରିବେ କିନ୍ତୁ ରାଜ୍ୟସଭାରେ ଗୋଟେ ଆମ ଗଣତନ୍ତ୍ରର ସେଇଭଳି ଭାବରେ ଇନଷ୍ଟିଚ୍ୟୁସନ୍ ଗୁଡ଼ା କ୍ରିଏଟ୍ କରାଯାଏ ତେଣୁ କିନ୍ତୁ ଏଠି ଦେଖନ୍ତୁ ଯେ ଏଇ ଯେଉଁ ସାଂସଦମାନେ ଅଛନ୍ତି ସେମାନେ ବିଭିନ୍ନ ସମସ୍ୟା ରାଷ୍ଟ୍ରର ସମସ୍ୟା ହଉ ରାଜ୍ୟର ସମସ୍ୟା ହଉ ସେମାନଙ୍କର ପାର୍ଟିସିପେସନ୍ କ'ଣ ଯେ ଖାଲି ଯେତେବେଳେ BJD ଡିସାଇଡ୍ କରିବ ଯେ କୌଣସି ବିଲ୍ରେ ବିରୋଧ କରିବାକୁ ଖାଲି ସେଥିରେ ହାତ ଟେକିବା କିମ୍ବା ଯଦି BJD ଡିସାଇଡ୍ କଲା ଯେ ନାଇଁ ୱାକ୍ ଆଉଟ୍ କରିବା ସେଥିରେ ବାହାରି ଆସିବା ସେ ଏତିକି ତ ନୁହେଁ ତାଙ୍କର ରୋଲ୍ ଏବଂ ସେ ଯଦି ବର୍ତ୍ତମାନ ସମୟରେ ଆପଣ ଦେଖିବେ ସେ ତ ଦିଲ୍ଲୀପ ଶତପଥୀ ଯେ ଯେତେବେଳେ ସାଂସଦମାନଙ୍କୁ ନେଇ ନବୀନ ପଟ୍ଟନାୟକ ଆଲୋଚନା କଲେ ସେତେବେଳେ କୁହାଗଲା ଯେ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ମତ ଉପସ୍ଥାପନ କରିବା ପୂର୍ବରୁ ଦଳୀୟ ସୁପ୍ରିମୋଙ୍କ ସହିତ ଆଲୋଚନା କରିବା ଦରକାର ଯଦି ଇଣ୍ଡିପେଣ୍ଡେଣ୍ଟ ସେମାନଙ୍କୁ ଛଡ଼ାଯାଉଛି ତାହେଲେ ଏଭଳି ଗୋଟିଏ ପ୍ରକୃତିରେ ଗ୍ୟାଗ୍ ଅର୍ଡର୍ ଏଭଳି ଗୋଟିଏ ଲାଇନ୍ କ'ଣ ଆବଶ୍ୟକତା ରହୁଛି ନିଶ୍ଚିତ ଭାବେ ଏଇଟା ଏଇ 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 ଯେଉଁ ପ୍ରକାରର ଧର ଏଇ ଯେଉଁ ଯଦି ଏଭଳି ଗୋଟିଏ ରହିବ ଆପଣଙ୍କର ଡିକ୍ଟେଟ୍ ରହିବ ତେଣୁ ନ୍ୟାଚୁରାଲି ଯଦି ଏଭଳି ନିର୍ଦ୍ଦେଶ ରହିବ ଯେ ସେମାନେ ତାଙ୍କର ନିଜସ୍ୱ ମତ ଦେଇପାରିବେନି ନ୍ୟାଚୁରାଲି ସେମାନେ ମଧ୍ୟ ଡରିକିରି କିଛି ସେମାନେ କିଛି କରିବେନି କିଛି କହିବେନି ତେଣୁ ଆଉ କିନ୍ତୁ ଏଇ ଏଇ ଯେଉଁ ପ୍ରକାରର ଯେଉଁ ଗ୍ୟାଗ୍ ଅର୍ଡର୍ କଥା ଆପଣ କହୁଛନ୍ତି ଏଇଟା ଆଟଲିଷ୍ଟ ଲୋକସଭା ହେଲେ ଚଳିବ କିନ୍ତୁ ଆପଣଙ୍କର ଆଟଲିଷ୍ଟ ରାଜ୍ୟସଭାରେ ଏଭଳି ରହିବା କଥା ନୁହେଁ କାହିଁକିନା ସେଠି ଯେଉଁମାନେ
ଯିବା କଥା ସେମାନେ ଗୋଟିଏ ଅଲଗା ପୃଷ୍ଠଭୂମିରେ ହେଇଥିବା ଦରକାର, ଅଲଗା ତାଙ୍କର ଚିନ୍ତା ଚିନ୍ତାଶୀଳ ବ୍ୟକ୍ତି ହେଇଥିବା ଦରକାର ଏବଂ ସେମାନେ ତାଙ୍କର ବିଭିନ୍ନ ବିଷୟରେ ମତ ପ୍ରକାଶ କରିବା ଦରକାର। କିନ୍ତୁ ଯେ ବର୍ତ୍ତମାନ ଗୋଟେ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଯେତେବେଳେ ବିଭିନ୍ନ ଇସ୍ୟୁ ଆସୁଛି, ଆପଣ ଦେଖିବେ ଏତେ ନୂଆ ବିଲ୍ ଆସୁଛି ବର୍ତ୍ତମାନ, ଏତେ ଡିସ୍କସନ୍ ତା ଡିବେଟ୍ ତା ଉପରେ ଦରକାର। କେଉଁଠି ନା କେଉଁଠି ତୃଣମୂଳ ସ୍ତରରୁ ଯେଉଁମାନେ ସବୁ ଆସିଛନ୍ତି, ଗୋଟେ ସାଧାରଣ ପରିବାରରୁ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ରାଜନୈତିକ କର୍ମୀ ଫୁଲ୍ ଟାଇମର୍ ପୂର୍ଣ୍ଣକାଳିକ କର୍ମୀ, ଯେଉଁମାନେ ସାରା ରାଜ୍ୟର ଲୋକଙ୍କ ସହିତ ମିଶୁଛନ୍ତି, ପ୍ରତ୍ୟେକ ଦିନ ତାଙ୍କର ଅନୁଭବ ନେଉଛନ୍ତି, ତାଙ୍କର ସୁଖ ଦୁଃଖ ସହିତ ସାଥି ହେଉଛନ୍ତି, ସେମାନଙ୍କର ସେଇ ମହାନ ଅନୁଭବର ଆବଶ୍ୟକତା ରହିଛି। ରାଜ୍ୟସଭାରେ ଯେତେବେଳେ ଗୋଟେ ତର୍କରେ ଭାଗ ନିଅନ୍ତୁ, ସେ ତାଙ୍କର କଥାକୁ ସେଠି ଉପସ୍ଥାପନ କରନ୍ତୁ, ଓଡ଼ିଶାର କଥାକୁ ଉପସ୍ଥାପନ କରନ୍ତୁ। କେଉଁଠି ନା କେଉଁଠି ମୁଁ ନିଶ୍ଚିତ ଭାବରେ କହିବି, ଗୋଟେ ସୁସ୍ଥ ଗଣତନ୍ତ୍ର ପ୍ରକ୍ରିୟାରେ ଜଣେ ଦକ୍ଷ ଅଭିଜ୍ଞ ଅନୁଭବୀ ରାଜନୈତିକ କର୍ମୀ ଏବଂ ଦଳ ପ୍ରତି ନୀତି ପ୍ରତି ଆଦର୍ଶ ପ୍ରତି ନେତାଙ୍କ ପ୍ରତି ଆନୁଗତ୍ୟ ରହିବାର ଭୁଲ କରୁଛି। ଆଜି ନରେନ୍ଦ୍ର ସ୍ୱାଇଁ ତାଙ୍କର ଏକ ଇଣ୍ଟରଭ୍ୟୁରେ କହିଲେ ଯେ ରାଜ୍ୟ କଥା ଛାଡ଼ନ୍ତୁ, ପାର୍ଟି କଥା ଏବଂ ଦଳ ସୁପ୍ରିମୋଙ୍କର ଆଭିମୁଖ୍ୟ ପ୍ରତି ସେ ଅଧିକା ଗୁରୁତ୍ୱ ଦେବେ। ଅର୍ଥାତ୍ ଏଭଳି ଜଣେ ନେତାଙ୍କୁ ଆମେ ରାଜ୍ୟସଭାକୁ ପଠାଉଛେ ଯେ ଯିଏ ରାଜ୍ୟର ସ୍ୱାର୍ଥ କମ୍ ସେ ଦଳୀୟ ସ୍ୱାର୍ଥକୁ ଅଧିକା ଦେଖିବ, ଦଳୀୟ ନେତାଙ୍କର ସ୍ୱାର୍ଥକୁ ଅଧିକା ଦେଖିବ। କମ୍ ବୋଲି କୋଉଠି କହିଲେ? ଗୋଟିଏ ଦଳ ଯେତେବେଳେ ଆମେ ଲୋକଙ୍କ ପାଖକୁ ଯାଉଛୁ, ଗୋଟେ ମାନିଫେଷ୍ଟୋ ନେଇକି ଯାଉଛୁ, ଗୋଟେ ନୀତି ଆଦର୍ଶକୁ ନେଇକି। ରାଜ୍ୟସଭାରେ ପ୍ରସିଦ୍ଧ ତେଜେଶ୍ୱର ପରିଡ଼ା, ରାଜ୍ୟସଭାରେ ଯେତେବେଳେ ଗୋଟେ ପ୍ରସଙ୍ଗ ଉପରେ ଡିବେଟ୍ ହବ, ଯେତେବେଳେ ଗୋଟେ ପ୍ରସଙ୍ଗ ଉପରେ ଲୋକ ମତାମତ ଦେବେ ସାଂସଦମାନେ, ସେତେବେଳେ ସେଠି ଦଳର ସୁପ୍ରିମୋଙ୍କର ଆଭିମୁଖ୍ୟ ଅଧିକା ଦରକାର ନା ଜ୍ଞାନୀଗୁଣୀ ଲୋକ ଅପର ହାଉସ୍ରେ ଯେତେବେଳେ ସେମାନେ ନିଜର ମତ ଉପସ୍ଥାପନ କରିବେ ସେଇ ମତ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳ ହେଉଛି ଗୋଟେ ଆଞ୍ଚଳିକ ଦଳ, ଓଡ଼ିଶାର ସ୍ୱାର୍ଥ କେଉଁ ଇସ୍ୟୁ ଉପରେ ମୁଁ ଗୋଟେ ଉଦାହରଣ ଦେଉଛି। ମନେକର ଯେଉଁ ଲ୍ୟାଣ୍ଡ ବିଲ୍ର କଥା ଆସିଲା, ଲ୍ୟାଣ୍ଡ ବିଲ୍ କଥା ଉପରେ ବିଜୁ ଜନତା ଦଳର ଗୋଟେ ନିର୍ଦ୍ଦିଷ୍ଟ ଷ୍ଟାଣ୍ଡ ରହିଥିଲା, ସେ ଉପରେ ଆଲୋଚନା ହେଇଛି ବିଭିନ୍ନ ସମୟରେ, ବିଭିନ୍ନ କଥା ଯେତେବେଳେ ଉଠିଛି ଆଗକୁ ମଧ୍ୟ ଉଠିବାର ଅଛି। ମନେକର ଯେଉଁ ବର୍ତ୍ତମାନ ମରୁଡ଼ି ସମସ୍ୟା ଯେଉଁ ଦେଖାଦେଇଛି, ମରୁଡ଼ି ସମସ୍ୟା ଉପରେ ଆପଣ ଜାଣିଛନ୍ତି ବର୍ତ୍ତମାନ ଆମେ କେନ୍ଦ୍ର ସରକାର ଗୋଟିଏ କିଛି ସହାୟତା ଆମକୁ କଲେ ନାହିଁ। ଆମର ରିପୋର୍ଟ ଯାଇଛି ବର୍ତ୍ତମାନ ଆପଣଙ୍କର ଆରମ୍ଭ ହେଇଯାଇଛି ସଂସଦ ଅଧିବେଶନ ଆରମ୍ଭ ହେଲା, କେଉଁଟା କେଉଁଠି ଆପଣଙ୍କୁ ଲାଗୁ ନାହିଁ ଯେ ଗୋଟିଏ ଆଞ୍ଚଳିକ ଯେଉଁଠି ବର୍ତ୍ତମାନ ପୂର୍ବାଞ୍ଚଳ ରାଜ୍ୟମାନଙ୍କୁ ସୁବିଧା ଦେବାକୁ କହିକିରି ବର୍ତ୍ତମାନ ଯେତେବେଳେ ଆପଣ କହିଲେ ରାଜ୍ୟସଭାରେ ବିତର୍କର କଥା, ଏଥିପାଇଁ ଏ ପ୍ରସଙ୍ଗ ଉଠାଇବାକୁ ଚାହିଁବି ଶ୍ରୀ ତେଜେଶ୍ୱର ପରିଡ଼ା, ଯେ ଫାଇଲିନ୍ର ବକେୟା ଟଙ୍କା ବାବଦରେ ଷ୍ଟାଣ୍ଡିଂ କମିଟି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ବାବଦରେ ତାର କମିଟିର ରିପୋର୍ଟ ପାଖାପାଖି ବର୍ଷେ ତଳୁ ଦିଆଯାଇ ସାରିଲାଣି, ପାଖାପାଖି 10-11 ମାସ ହେଇସାରିଲାଣି। ୟା ଉପରେ ଓଡ଼ିଶାର ସାଂସଦଙ୍କର ଗୋଟିଏ ବି ସ୍ୱର ରାଜ୍ୟସଭାରେ ଉଠିନି। 10 ମାସ ଭିତରେ ଯଦି ଆପଣ ସ୍ୱର ଉଠାଇବାରେ ବ୍ୟର୍ଥ ହେଉଛନ୍ତି ଆପଣଙ୍କ ଦଳର ସାଂସଦମାନେ, ତାହେଲେ ଆପଣ ସ୍ୱର କେବେ ଉଠାଇବେ? ଆଉ ଓଡ଼ିଶାର ଦାବି ଆପଣଙ୍କ ହିସାବରେ ଓଡ଼ିଶାର ବିକାଶର ଧାରା ଆଗକୁ ବଢ଼ାଇ ନେବେ? ମୁଁ ଗୋଟେ କଥା ଆପଣଙ୍କୁ କହିବି ଯେ ନିର୍ଦ୍ଦିଷ୍ଟ ଭାବରେ ଫାଇଲିନ୍ କଥା ହେଉ ବା ଅନ୍ୟ ଯେସବୁ କଥା ହେଉ, ଯେଉଁ ସମୟରେ ଯେତେବେଳେ ଆଲୋଚନା ହେଉଛି ସବୁବେଳେ ଏ କଥା ଉଠା ହେଇଛି, ଯଦି ରାଜ୍ୟସଭାରେ ଉଠା ନ ହେଇଥିବ ଲୋକସଭାରେ ମଧ୍ୟ ଉଠା ହେଇଛି। ରେଳବାଇ କ୍ଷେତ୍ରରେ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଏ କଥା ବୋଧ କହିଲେନି, ରେଳବାଇ କ୍ଷେତ୍ରରେ ଆପଣ ଜାଣିଛନ୍ତି 20 ଜଣ ସାଂସଦ ଯାଇକରି ଆଲୋଚନା କରିକିରି ଏବଂ ଆପଣ ଦେଖିଛନ୍ତି ଯେ ଅନେକ ଜାଗାରେ ଛିଡ଼େଇକି ଆଣିବାକୁ ପଡ଼ୁଛି, ନିଜର ହକ୍କୁ ଆଣିବାକୁ ପଡ଼ୁଛି। ଆଉ ଗୋଟେ କଥା ମଧ୍ୟ ମୁଁ କହିବାକୁ ଚାହିଁବି, ସମୟ ଥିଲା ଯେତେବେଳେ ମାନେ ପୂର୍ବ ସରକାର ସମୟରେ ଓଡ଼ିଶାରୁ ଗୋଟେ ଟିମ୍ ପୁରା ଯାଇଥିଲା, ବିଧାୟକ ଯାଇଥିଲେ, ବାଚସ୍ପତି ଯାଇଥିଲେ, ସେତେବେଳେ ଅର୍ଥ ମାନେ ଦେଖାଦେଲେନି, ରେଳମନ୍ତ୍ରୀ ଦେଖାଦେଲେନି। ଏଇଭଳିଆ ଯେତେବେଳେ ଆମେ ଅସୁବିଧାର ସମ୍ମୁଖୀନ ହେଉ, ସେଇ ସମୟରେ ଟାଇମ୍ କେତେ ଦିନ ପୂର୍ବରୁ ମଗା ହେଇଥିଲା ଏବଂ ବଜେଟ୍ ପ୍ରସ୍ତୁତିର କେତେ ଦିନ ପୂର୍ବରୁ ଆପଣଙ୍କ ଦଳର ନେତାମାନେ ଯାଇଥିଲେ ଶ୍ରୀ ତେଜେଶ୍ୱର ପରିଡ଼ା, ଏ ବାବଦରେ ମୁଁ ବିତର୍କ କରିବାକୁ ଚାହିଁବିନି। କିନ୍ତୁ ଗୋଟିଏ କଥା ମୁଁ କହି ରଖେ ବାରମ୍ବାର ଏ କଥା ଆମେ ଦେଖିଆସୁଛୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବାଛୁଛନ୍ତି ଏବଂ ଯାହାକୁ ମନୋନୀତ କରିକି ପଠାଉଛନ୍ତି ସବୁବେଳେ ଏ କଥା ଗୋଟେ ପ୍ରଶ୍ନ ଉଠେ। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି ଯେ ପୂର୍ବରୁ ରାଜ୍ୟସଭାକୁ ଯେଉଁମାନଙ୍କୁ ପଠା ହେଇଛି ଏବଂ ଆଜି ମଧ୍ୟ ଯାହାକୁ ପଠାଯାଉଛି, ଓଡ଼ିଶାର ସ୍ୱରକୁ କେବଳ ଶାଣିତ କରିବେନି, ଓଡ଼ିଶାର ସ୍ୱରକୁ ଦୃଢ଼ କରିବେ ଏବଂ ଓଡ଼ିଶାର ବିକାଶ। ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱର ଶାଣିତ ନା ଅଧିକା ଦକ୍ଷ ନା ଦୁର୍ବଳ ହେବ? ନାଇଁ ଦେଖନ୍ତୁ, ଆପଣ ସେଇଥିପାଇଁ କହିଲି, ଆପଣ ପାର୍ଲାମେଣ୍ଟର ରେକର୍ଡ ଦେଖନ୍ତୁ, ସେମାନଙ୍କର ପାର୍ଟିସିପେସନ ଷ୍ଟାଟିଷ୍ଟିକ୍ସ ଦେଖାଇଥିଲୁ ଯେ ଯେଉଁ 9 ଜଣ ସାଂସଦ ଏବେ ଅଛନ୍ତି, କେତୋଟି ପ୍ରଶ୍ନ ପଚାରିଛନ୍ତି, କାହାର ପାର୍ଟିସିପେସନ କେତେ ଅଛି, କିଏ କେତୋଟି ବିଲ୍ ଆଣିଛନ୍ତି, ଜଣେ ବି ଏମ୍ପି ଏଯାଏ ଗୋଟିଏ ବି ବିଲ୍ ଆଣିପାରିନି। ମୁଁ ତ ସେଇ ଜିନିଷ ହିଁ କହୁଛି ଯେ ସେଇ ଯଦି ଆପଣ ଖାଲି ତ କହିଦେଲେ ହବନି ଯେ ସେମାନେ ଅନୁଭବୀ ଲୋକ, ସେମାନେ ଏହା କରିବେ ସେୟା କରିବେ, କିନ୍ତୁ ରେକର୍ଡ କ'ଣ କହୁଛି? ଯାହା ଯେ ପାର୍ଲାମେଣ୍ଟରେ ଯେଉଁମାନେ କହିଲି 4-5 ଜଣ ସାଂସଦଙ୍କୁ ଛାଡ଼ିଦେଲେ, ଯେଉଁମାନେ ବିଜେଡ଼ିର ଅଛନ୍ତି, ଯେଉଁମାନେ କି ତାଙ୍କର ପାର୍ଟିସିପେସନ ବେଶ ସନ୍ତୋଷଜନକ ଅଛି, କିନ୍ତୁ ଅନ୍ୟ ଅନ୍ୟମାନଙ୍କର ପାର୍ଟିସିପେସନ କ'ଣ ଅଛି? ସେମାନେ କ'ଣ କେତେ କ୍ୱେଶ୍ଚିନ୍ସ କରିଛନ୍ତି, କେତେ ବିଷୟରେ ଇସ୍ୟୁକୁ ଉଠାଇଛନ୍ତି, କେତେ ବିଷୟରେ ଡିବେଟ୍ କରିଛନ୍ତି, କେତେ ସମୟ ଡିବେଟ୍ କରିଛନ୍ତି, ଏ ସମସ୍ତ ଦେଖନ୍ତୁ ଟ୍ରାକ୍ ରେକର୍ଡ଼। ତେଣୁ ସେଇଟା ହେଉଛି ଯେ ଅନୁଭବୀ ଲୋକ ସିଏ ତାଙ୍କର ନିଜ ଅନୁଭବକୁ ବଢ଼େଇବା ପାଇଁ ଯେ ରାଜ୍ୟସଭାକୁ, ଯେ ରାଜ୍ୟରେ ଥିଲେ ଦିଲ୍ଲୀରେ ଯାଇକରି ତାଙ୍କ ଅନୁଭବଟାକୁ ବଢ଼େଇବେ, କିନ୍ତୁ ସେ ଅନୁଭବଟାକୁ ରାଜ୍ୟର
स्वार्थ दृष्टिरु किंबा देशर स्वार्थ दृष्टिरु तो लगेया कथा सीधा दिल्ली सपत राजनीतिक दृष्टिकोण रे प्रश्न आपन सामने रखबा को चाहि गोटी सीट खाली पडितला बहु आसाई थिले एणु एई मास्टर स्ट्रोक जरिया रे समस्त को गोटे बुझाई दिया गला कि नरेंद्र स्वाईं को पठाई देले दल भीतर कोनोसी प्रकार एक द्वंद्व देखा जीवनी कहार मन खराब हबनी सब सेटल हे गला निश्चित भाबे पुनी 8 मास पर तीनोटी आसन खाली हबा को जाउची सेतेले राजनीतिक थ्योरी किछि अलग वातावरण नै सारि मु भी सही आपन कथा रे संपूर्ण भाबे राजी जे एटा होची गोटे सी हुए त गोटे कन्सेंसस कैंडिडेट हे परंती काहेकि ना से जदि नरेंद्र स्वाईं जेतु तांकर से तांक कंट्रीब्यूशन दल पई कंट्रीब्यूशन रे केही तांको प्रश्न करि परिबेनी केबे किंतु कहीं ना से बहुत दिन धरिकी दलर पर पार्टी काम करफिस् परिचालना करेणु से दृष्टि कहीं मुह खोलिकी कहीं प्रतिवाद करें तेणु से दृष्टि मानने मुझुची ये गोटे कनसेनसस कैंडिडेट हिसाब से देखें जहाँफल बिवाद सृष्टि न हो तेणु कहीं बहुत आशाई थे कि वरिष्ठ नेता गत निर्वाचन में हारी जाइए से थैथान कर आवश्यकता थी आउ्य क्षेत्र बहुत लोग आशाई थे तेणु से दृष्टि समस्त को जमती सी जमी जदि नरेंद्र स्वाईं को पठा जाए तो अने विशेष भाव से संपर्क प्रतिक्रिया प्रकाश करें तेणु से ही मुझे से ही लक्ष्य कर प्रकार कार्य कर भाव में जब आम कहे जो थियोरी कथ गत टाइम्स अफ इंडिया उपस्थापन करते श्री बैजयंत पंडा गोटे थैथान केन्द्र हिसाब से आम देखिपर कि गोटे राजनैतिक दृष्टिकोण जो थियोरी जिते बड़े दल सुप्रीमो को सुहाइब से अनुसार निष्पत्ति जाए से निश्चित से कौन प्रकार द्वंद ना एक्चुअली जो क्षेत्र गुड़िकर देखूँ जो नोमिनेशन प्रक्रिया अच्छी आपणकर सुजोग रही सेठी सब बेले चाहिबे जे दलर जे नेतृत्व जे तांको प्रति अनुगत थिबा लोकों से अधिक प्राधान्य देवे तेणु कहीं से भविष्य जमी आप देखिथे कि भाव में पिस्थित राज्य जेत द्वितीय क्षमता केन्द्र गोटे सृष्टि जितेबाला जे नेतृत्व बीजेडी नेता विरुद्ध गोटे विद्रोहपी योजना कराई था तेणु से दृष्टि से चाहते जे से संपूर्ण भाव जो लोक पूरा आनुगत्य रही विपद जमी आगक सृष्टि बर्तमान देखिए बैष्णव जाते बर्तमान भितर कि स्वर मत पर तेणु से दृष्टि सब गुड़ाक लक्ष्य रखिकी से करमती भविष्य में जी जा जो लोक को चयन कर पठाऊँ सी जमी भविष्य में कौन सी गोटे अलग कथ कहीस कर चेस्टा कर गोटे अलग दिग को जवाक चाहिए से दिग हूँ आप देखिए ओडिशा रे जेहेतु आम मात्र 21 जन होती लोकसभा सांसद 10 जन होती राज्यसभा 31 जन जोटा कि उत्तर प्रदेश क्षेत्र हो बिहार क्षेत्र हो आमठू बेंगल हो आमठू जथेष अधिका जो कि अनेक समय आप देखिए से इंडिया सरकार हो यूपीए सरकार हो केन्द्र में जी आसा ओडिशा प्रति आम संख्या दृष्टि आम सब सब अवहेला करमक सब न्यून करके देखाई आज गोटे भल सुजोग आसी 2014 मसीह जिते बिजु जनता दल को 20 आसन मिली बर्तमान जो कथा आज आप आलोचना करुँचे आम बर्तमान मानने आम पाखे पाखापाखि 8 जिते अच्छी से आप देखु मुझुच गोटे युनाइटेडली गोटे दृढ़ भाव में समस्त लोकसभा एवं राज्यसभा सांसद माने गोटे फोरम रे ठिया होकर लड़े करने कि यहाँ गोटे भल सुजोग मिली मुझ भावु ये जहाँ भी आज जो प्रक्रिया आप जो आलोचना लड़े करमएमडीआर आक्ट्रे लड़े कर आवश्यकता था पछघुंचा दे कोल बिल लड़े कर आवश्यकता था पछघुंचा दे जदि या लड़े और यही सेनापति यही सैनिक मानक नवीन पटनायक पठाऊँच तेज़े राज्यवासी हिसाब से आम कौन प्रश्न कर समय गोटे कथा मानने कही रखे ये कि सांसद मान क्या बोध हुए आलोचना कर दिलीप बाबू कहते 4-5 जन मुझे कह प्राय तो बर्तमान जिते जो सब सांसद मान अच्छा से मैंने निश्चित भाव में स्वर उठा कौटना कौटे आम सांसद मैंने कौन कर जी मानने जो रेटिंग कथा कौटना कौटे आम से भाव काम को देखुनु बा देखिबा को चेष्टा करू जेते बेले गोटे भलो जिंस हबो ताको नंबर दबारे किबा ताको प्रशंसा करिबारे आमे कोनोसी प्रकारे द्विधा प्रकाश करूना किंतु जहां सत्य सुक्त तेश्वर परेडा आजिर दिन रे सेटा फैक्ट आपनक सामना रे मध्ये रहउची किंतु प्रश्न उठुची जे नरेंद्र स्वाईं गले राज्यर अधिका फायदा हबो ना बिजू जनता दलर अधिका फायदा नरेंद्र स्वाईं जाइचंती राज्यर फायदा पाई
विजु जनता दल जे प्रार्थी होती सी राज्य फायदा पाई कि माननीय मुख्यमंत्री जो निष्पत्ति से निष्पत्ति ओडिसा स्वार्थ विकास कहार हम विजु जनता दल गोटे पॉलिटिकल कंपल्सन भितर राजनैतिक दृष्टिकोण सहायक हम ना राज्य विकास दृष्टि और राज्य स्वर प्रतिनिधित्व करिवार नरेन्द्र स्वाई सहायक हे ना मुझे जे बीजेडी जो दल अपेक्षा जो नेता अच्छा बीजेडी जमी भविष्य से भाई लोक जातु जो मैंने कि कौन भिन्न स्वर न आसू जमी प्यारिमान महापात्र क्षेत्र में जो भाई गोटे है गोटे घटना से भाई जमी गोटे तार पुनरावृत्ति न हो से जो मैंने आनुगत्य जो जो अच्छी से गुरुत्व दि जाइए वे सेकेंड सेकेंड्रे आसला आपंकर दलर स्वार्थ कथा तृतीय आसो राज्यर स्वार्थ कथा तृतीय नंबर बहुत बहुत धन्यवाद आप उभय को समय कह प्रकृत में यही जो चयन प्रकृत में राज्यर स्वार्थपाई थी ना दलय स्वार्थपाई थी धन्यवाद सुक्त तेजस्वर परिडा और धन्यवाद सुक्त दिलीप शतपथी आपंकर मतामत उपस्थापन करथियो आज बिग डिबेट आट 8 रे समय सरी जाइछि बिग डिबेट आट 8 को 8 सारिबा।